ଆଜି ରବିବାର ସେଥିପାଇଁ ମାଛ ଆଣିଲି ଆଉ ଭଲସେ ଧୁଆଧୁଇ କରି ତାୱା ଚୁଲିରେ ଲଗାଇଲି। ତାପରେ ଗରମ ତେଲ ଦେଇ ଗୋଟି ଗୋଟି ଛାଣି ପକାଇଲି। ଆଉ ତାପରେ ଛୋଟ କଢ଼େଇଟେ ବସାଇଲି, ତେଲ ଟିକେ ଦେଲି। ତାପରେ କଟା ହେଇଥିବା ପିଆଜ, ତେଜପତ୍ର, ମରିଚ ଦେଲି। ତାପରେ ଭଲସେ ଟିକେ ଘାଣ୍ଟିଲି। ଆଉ ତାପରେ ସେ ଟମାଟୋ ଦେଲି। ତାପରେ କିଛି ସମୟ ଗଲା ପରେ ଟମାଟୋ ସିଝିଲା ପରେ ଲୁଣ ଅଳ୍ପ, ତାପରେ ହଳଦୀ ଆଉ ଅଳ୍ପ ଟିକେ ଦେଲି। ବାଇରେ ମରିଚ ଆମ୍ଳଟା ପଡ଼ିଯାଉଥିଲା। ତାପରେ ଆଉ କ'ଣ, ତାପରେ ଘାଣ୍ଟିଲି। ଆଉ ଘାଣ୍ଟି କଲା ପରେ ଝୋଳ କରିବି ତ ସେଥିପାଇଁ ପାଣି ଆଣି ଟିକେ ଢାଳି ଦେଲି। ଆଉ ପାଣି ଢାଳି ଦେଇ ଆଉ ଭଲସେ ଟିକେ ଆହୁରି ଘାଣ୍ଟି କରିଦେଲି। ଏବେ ଆଉ କ'ଣ, ସିଧା ମାଛକୁ ନେବା ଆହୁରି ଢାଳିଦେବା। ଆଉ ତ ଭାଇମାନେ ଆଜି ପାଇଁ ସେତିକି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଜମାରୁ ଭୁଲିବେ ନାହିଁ। ଆଉ ଦେଖାଇବା ଜମାରୁ ଭୁଲିବେ ନାହିଁ।